Good morning students. ପିଲାମାନେ, ଆଜି ଆମେମାନେ ପ୍ରତିଶବ୍ଦ ବା ପର୍ଯ୍ୟାୟବାଚକ ଶବ୍ଦ ବିଷୟରେ ପଢ଼ିବା। ଯେକୌଣସି ଭାଷାରେ ଏକାଧିକ ଶବ୍ଦ ଗୋଟିଏ ଅର୍ଥକୁ ବୁଝାଇଥାଏ। ଏହି ପ୍ରକାର ଶବ୍ଦଗୁଡ଼ିକୁ ପ୍ରତିଶବ୍ଦ କୁହାଯାଏ। ଆମ ଓଡ଼ିଆ ଭାଷାରେ ସେହିପରି ପ୍ରଚଳିତ ପ୍ରତିଶବ୍ଦ ସମ୍ପର୍କରେ କେତେକ ସୂଚନା ମୁଁ ତୁମମାନଙ୍କୁ ଦେଉଛି, ଶୁଣ। ପୁତ୍ର, ସୁତ, କୁମର, ତନୟ, ଆତ୍ମଜ, ନନ୍ଦନ। ପିତା, ବାପା, ତାତ, ଜନକ, ପିଅର। ମାତା, ମା, ଜନନୀ, ଗର୍ଭଧାରିଣୀ। ମନୁଷ୍ୟ, ନର, ମଣିଷ, ମାନବ, ମନୁଜ। ଦିନ, ଦିବା, ଦିବସ, ଅହନ। ରାତି, ରାତ୍ରି, ରଜନୀ, ଯାମିନୀ, ନିଶା, ନିଶି, ନିଶିଥିନୀ, କ୍ଷଣଦା, କ୍ଷପା, ନକ୍ତ, ଶର୍ବରୀ, ବିଭାବରୀ। ପୃଥିବୀ, ଧରା, ଧରିତ୍ରୀ, ଧରଣୀ, ବସୁମତୀ, ବସୁନ୍ଧରା, ମହୀ, ଅବନୀ, ମେଦିନୀ। ଦେବତା, ଅମର, ଦେବ, ସୁର, ତ୍ରିଦଶ, ଦ୍ୱିବୁଧ, ନିର୍ଜରା, ଦ୍ୱିବିଶଦ, ଆଦିତେୟ। ସୂର୍ଯ୍ୟ, ସୁର, ଭାସ୍କର, ହସ୍କର, ବ୍ରଧ୍ନ, ପ୍ରଭାକର, ବିଭାକର, ଦିନକର, ଦିବାକର, ଦୀନନାଥ, ଦୀନବନ୍ଧୁ, ଦୀନମଣି, ତପନ, ସବିତା, ରବି, ମିହିର, ମାର୍ତ୍ତଣ୍ଡ, ଭାନୁ, ଅଂଶୁମାଳୀ, ସହସ୍ରାଂଶୁ, ଦିବସ୍ନାନ। ଚନ୍ଦ୍ର, ଜହ୍ନ, ଚନ୍ଦ୍ରମା, ଇନ୍ଦୁ, କଳାକର, ଶଶାଙ୍କ, ମୃଗାଙ୍କ, ନିଶାକର, ନିଶାମଣି, ସୁଧାକର, କଳାନିଧି, ସୀତାଂଶୁ, ହିମାଂଶୁ, ଶଶି, ବିଧୁ, ସୀତାଂଶୁ। ପବନ, ବାୟୁ, ବାତ, ସମୀର, ସମୀରଣ, ଅନିଳ, ଗନ୍ଧବହ, ମରୁତ, ପ୍ରଭଞ୍ଚନ, ପବମାନ, ସଦାଗତି। Thank you.